ହୋଲି ପାଳନ ଅବସରରେ ବଲାଙ୍ଗୀର କଣ୍ଟାବାଞ୍ଜି ଥାନା ପଲାସାପଡ଼ା ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗରେ ସମ୍ପୃକ୍ତ ଦୁଇ ଅଭିଯୁକ୍ତଙ୍କୁ ପୋଲିସ ଥାନାରେ ଅଟକ ରଖି ପଚରାଉଚରା ଚଳାଇଥିଲା। ତେବେ ଆଜି ସେମାନଙ୍କ ମଧ୍ୟରୁ ଜଣଙ୍କୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଛି। ତାଙ୍କ ନାଁ ଗୋବିନ୍ଦ ନାୟକ। ମୃତ ଯୁବକ ଜଣକ କିଛି ଦିନ ତଳେ ପ୍ରେମ ବିବାହ କରିଥିଲେ। ତେବେ ତାଙ୍କ ମୃତ୍ୟୁ ପଛରେ ଶ୍ୱଶୁର ଘର ଲୋକଙ୍କ ହାତ ରହିଥିବା ଅଭିଯୋଗ ହୋଇଥିବା ବେଳେ ଏନେଇ କଣ୍ଟାବାଞ୍ଜି ଥାନାରେ ମାମଲା ରୁଜୁ କରିଥିଲେ ପରିବାର ଲୋକେ। ବଲାଙ୍ଗୀରରୁ ମୋହନ ସୋନିଙ୍କ ରିପୋର୍ଟ, ମେଟ୍ରୋ ଟିଭି।